हाय हेलो गाइस जय ब्रजा जय जगन्नाथ मु आपण मानक प्रिय पार्थ पुणी आसी जाइए गोटे मोर शानदार न्यू वीडियो को लेकिन आपण मानक पई आसंतु आज जीवा गोटे बढ़िया जगह जाजपुर एक मस्त प्लेस को अशोकझर आसंतु नेचर आज मजा फुल मस्ती एंजॉय करवा आसंतु जीवा ଏଇଠି ଭବେଶ ଆସିଯାଇଛି। ଆମେ ଦେଖ ବାହାରିବା ଘରୁ ବି ବାହାରିକି ଆସିଯାଇଛୁ ଟିକେ ଗାଡ଼ି ଦବା। ତେଲ ପକେଇକି ଆମେ ବାହାରି ଆସିଲୁ ଏବେ ଚଲୋ। ପାଣି କୋଇଲିରେ ପହଞ୍ଚି ଯାଇଛୁ। ଭବେଶରେ ଟିକେ ଜଣ୍ଡିୟର ଅଫିସରେ କାମ ଅଛି। ଆଜି ପହଞ୍ଚିଗଲୁ ଅଫିସରେ କାମ ସାରିକି ପୁଣି ଏଠୁ ବାହାରିବା। ଆମର ଫାଇନାଲି ଏଠି କାମ ସରିଗଲା। ଆମେ ପୁଣି ବାହାରିଲୁ। ଚାଲ ଭବେଶ ଯିବା ଚାଲ ଜଲ୍ଦି। ଆମେ ଏଠି ମାଉସୀଙ୍କୁ ବାଟ ପଚାରିକି ପୁଣି ଏଠୁ ବାହାରି ଆମେ ଏଇଟା ପାହାଡ଼ର ପୁରା ପଛପଟରେ ପହଞ୍ଚି ଯାଇଛୁ। ଏଇଟା ଆମର ଫାଷ୍ଟ ଗେଟ୍ ଏଣ୍ଟ୍ରି ମାଇଲୁ। ତାପରେ ପୁରା ଜଙ୍ଗଲ ଆସିଗଲା। ଜଙ୍ଗଲ ଭ୍ୟू ତ ଆପଣମାନେ ଦେଖିପାରୁଥିବେ କୋଉଳା କେମିତି ପୁରା ଜଙ୍ଗଲ ପୁରା ଡରାବନା ଦି ସାଇଡ଼୍ରେ। ଏଇଟା ଆମର ସେକେଣ୍ଡ ଗେଟ୍ ପହଞ୍ଚିଗଲୁ। ବଡ଼ ବଡ଼ ହାତୀ 2 ଜଣ ଯାକ ଅଛନ୍ତି। फाइनली ଆମେ ପହଞ୍ଚି ଯାଇଛୁ। ଭବେଶ ହ୍ୟାଣ୍ଡେଲ ଲକ୍ କରୁଛି ବି ଭଲସେ ହ୍ୟାଣ୍ଡେଲ ଲକ୍ କର। ଚାଲ ଭିତରକୁ ଯିବା। ଏଇଟା ଫାଷ୍ଟ ମନ୍ଦିର ଉପରକୁ କେମିତି ଦେଖୁଥିବେ ଝରଣା ପୁରା ଝରିକି ଆସୁଛି। ପୁରା ଛୋଟ ଛୋଟ କେନାଲ ପଥର ଦେଇକି ପୁରା ଝରଣା ଝରୁଛି ଆରାମସେ। ଆମେ ଚାଲ ଯିବା ଉପରକୁ ଯିବା ଏବେ। ଏଇଟା ପୁରା ଗ୍ରାଉଣ୍ଡ ଫ୍ଲୋର। ଆମେ ଉପରକୁ ଯିବା ଯେତେଟା ପାରିବା ସେତେଟା ଯିବା ଚାଲ। ଭବେଶ ପୁରା ରେଡ଼ି ହେଲମେଟ ଧରିକି ଚାଲିଛି। ଦେଖିବା ଭବେଶ ଯାଇପାରୁଛି କେତେ ବାଟ। फास्ट सीढ़ी आसीगला 2टा 3टा पाहाच चढ़िलु। चलो जीवा चलो ऊपर को। भवेश जल्दी जल्दी आ जल्दी जल्दी आ आगू चलो। और पूरा बचपन का प्यार याद है सरीगला बचपन का प्यार आमर खेल। चलो ऊपर व्यू देखो भाई ऊपर व्यू कौन आसी भवेश देख दे ऊपर नजारा पूरा मस्त आसी खतरा। पहाड़र अधारे पूरा पहुँची जाइछु। जीवन जाक चली चली ऊपर पूरा थकी गलुणु। देखिपारे तो पूरा नजारा कौड़ा अच्छी पूरा भ्यूटा देखुए ऊपर मैंने पहाड़ अधा पूरा चढ़ी सारे उपरକୁ तो जीवनी कहले कि तले हाथी अच्छा बोली ऊपर से उपरକୁ जापरूनी पूरा उपरକୁ। चल देखा केत जाऊँ उपरକୁ ଆପଣ ଯାଇପାରିବେ କି? ଚାଲିକି ତ ମୋଟା ଲୋକ ଯାଇପାରିବେ। ଆମେ ଯାହା ସାଧାରଣ ସିଧା ଲୋକ ଯାଉଛୁ। ଆମେ ଦେଖିଛୁ ରାସ୍ତା ବି ଦେଖିଛୁ। ରାସ୍ତା ବହି ବନା ହେଇଛି ସେ ଯାଉଛନ୍ତି ଲୋକ ଆଉ କ'ଣ। ଏଇଠୁ କେତେ କିଲୋମିଟର ଉପରେ ବାବା ଅଛନ୍ତି? ବାବା ଅଛନ୍ତି ତଥାପି 3 କିଲୋମିଟର ହେବ ଆଉ କେତେ। 3 କିଲୋମିଟର ବାବା ଅଛନ୍ତି। ସେ ତଳକୁ ଆସନ୍ତି ନା ଆସନ୍ତିନି? ନା ତଳକୁ ହଁ ଖାଇବା ନିଜେ ନେଇକି ଯାଆନ୍ତି ନା। ସବୁଦିନ ଆସନ୍ତି? ସବୁଦିନ ଆସିବେ ଖାଇବା ଯଦି ସରିଗଲା ପୁଣି ଆସନ୍ତି ନେଇକି ଯାଆନ୍ତି। ପୁଣି ଆସନ୍ତି ଥରେ କିନ୍ତୁ କେବଳ ଖାଆନ୍ତି ଚା ପାଣି ଖାଇକି ଥରେ ପେଟ ଦିନରେ ଗୋଟିଏ ଦିନ ଖାଇବେ ମାନେ ଗୋଟେ ଟାଇମ୍ ଖାଇବେ। ଉପରେ ହାତୀ ଫାତୀ ବି ଅଛନ୍ତି? ସବୁ ଅଛନ୍ତି କିନ୍ତୁ କ୍ଷତିକାର କରନ୍ତିନି? କ୍ଷତିକାର ଆପଣ ଯଦି ଭୁଲ କରିବେ ସେଠି ଗୁମ୍ଫାରେ ଯଦି କଙ୍କଡ଼ା ଆଇଁଷ କରିବ ସେ ଛାଡ଼ିବ କି?
ଗୁଣ୍ଡ ହେଇଯିବ ପାହାଡ଼ରେ। ପଥର ଏଠି ଗଡ଼ିଛି, ଆପଣ କେତେବେଳେ ଯାଇଥିଲେ ପଥର ଦେଖିଛନ୍ତି? ଏଇଠି ମୋ ବସା ଏଇଠି ପଥର ଗଡ଼ିଛି, ଏଠି ପଥର ଗଡ଼ିଛି, ଏଠି ଖସିଛି ମାନେ ପୁରା ବ୍ଲକ୍ ହେଇଯାଇଛି। ଆଉ ବହୁତ ବୁଲା ହେଇଗଲା, ଏବେ ଚାଲ ଘରକୁ ଯିବା। ବହୁତ ବୁଲା ହେଇଗଲା। ଘରେ ପହଞ୍ଚି ଯାଇଛି, ବହୁତ ଟାୟାର୍ଡ଼ ହେଇଯାଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଏମିତି ଆପଣଙ୍କର ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଥିବ। ଜୟ ବିରଜା, ଜୟ ଜଗନ୍ନାଥ, ରହିଲି।